ୟୁଏସ୍ଏ ଗସ୍ତରେ ଅଛନ୍ତି ଆଇଟି ମନ୍ତ୍ରୀ, 5G ସଚିବ, ଉନ୍ନୟନ କମିଶନର, ଆଇଟି ସଚିବ ଓ ବରିଷ୍ଠ ଅଧିକାରୀମାନେ। ଏହାରି ଭିତରେ ବିଦେଶରୁ ଓଡ଼ିଶାକୁ ପୁଞ୍ଜି ଆସିବାକୁ ଯାଉଥିବା ବେଳେ ସିଲିକନ୍ ପାୱାର ଗ୍ରୁପ୍ 1000 କୋଟି ଟଙ୍କା ବିନିଯୋଗ କରିବାକୁ ହୋଇଛି। ରାଜ୍ୟରେ 150 ମିଲିମିଟର ସିଲିକନ୍ କାର୍ବାଇଡ୍ ଉତ୍ପାଦନର ସୁବିଧା ସ୍ଥାପନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏଗ୍ରୋଫ୍ ଇଣ୍ଡିଆନ୍ ସବ୍ସିଡିଆରୀ ରିୟାର୍ ପାୱାର ଇଲେକ୍ଟ୍ରୋନିକ୍ସ ଦ୍ୱାରା ବିନିଯୋଗ ହେବ। ଏହି ଗୋଷ୍ଠୀର ପ୍ରମୋଟର ତଥା 4 ଦଶନ୍ଧିର ନେତୃତ୍ୱ ଅଭିଜ୍ଞତା ଥିବା ଇଲେକ୍ଟ୍ରୋନିକ୍ସ ଏବଂ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଭେଟେରିଆନ୍ ଡକ୍ଟର ହର୍ଷଦ ମେହେଟା ଏବଂ ସରକାରୀ ଗସ୍ତରେ ଥିବା ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳକୁ ଏକ ଚିଠି ଲେଖିଛନ୍ତି। ଏହା 1994ରେ ଡକ୍ଟର ମେହେଟାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ଆମେରିକାରେ ହୋଇଥିଲା। ସିଲିକନ୍ ପାୱାର ହେଉଛି ଏକ ପ୍ରମୁଖ ବୈଷୟିକ ବିକାଶକାରୀ ଏବଂ ଉଚ୍ଚ ଶକ୍ତି ସେମି କଣ୍ଡକ୍ଟର ଉପକରଣ ଏବଂ ଉପଯୋଗୀ ପ୍ରଯୁଜ୍ୟ ସିଷ୍ଟମର ଡିଜାଇନ୍, ବିକାଶ, ଉତ୍ପାଦନ ଏବଂ ପରୀକ୍ଷଣରେ ଏକ ପ୍ରମୁଖ ପ୍ରଦାନକାରୀ। ଏହା ଓଡ଼ିଶାରେ ପ୍ରଥମ ପ୍ରକାର ଉତ୍ପାଦନ ସୁବିଧା ହେବ ଏବଂ ରାଜ୍ୟରେ ଏକ ସେମି କଣ୍ଡକ୍ଟର ଇକୋ ସିଷ୍ଟମ ବିକାଶ ପାଇଁ ଓଡ଼ିଶା ସରକାର ଯେଉଁ ପ୍ରୟାସ କରିଛନ୍ତି ତାହା ପ୍ରମାଣ ହେବ। ରିପୋର୍ଟ ନ୍ୟୁଜ୍ ଓଡ଼ିଆ।